2020 ରେ ଆମର ଆଉଟଡୋରକୁ ଗୋଟେ ଚିକିତ୍ସା ପାଇଁ ଆସିଥିଲେ, ସେ ଆମର ଆଖି ଆଉଟଡୋରକୁ ଆଉ ୟୁରୋଲୋଜି ଆଉଟଡୋର ଚିକିତ୍ସା ଆସିଥିଲେ ଆମ ରେକର୍ଡ଼ କରୁଛୁ। ବୋଧେ ସେଇଠୁ ସେ ଚିକିତ୍ସା ବାବଦରେ ଚିକିତ୍ସା ହେଇଥିବ, ହେଇସାରିଲା ପରେ ତାଙ୍କୁ ବୋଧେ ରେଫର କରାହେଇଥିବ ଯେ ତୁମେ କଟକ ଯାଉ କି କ'ଣ ବୋଲିଥିଲେ। ଆଖି ଆଉଟଡୋର ଯେଉଁ ଚିକିତ୍ସାଟା ନଥିବ ଏଠି, ସେଟା ତାଙ୍କୁ କୁହାହେଇଥିବ ଯେ ଏଇ ଚିକିତ୍ସାଟି ହେଇପାରିବନି, ତୁମେ କଟକ ଯାଇପାର ବୋଲି କୁହାହେଇଥିବ। କିନ୍ତୁ ସେଠି ଆଡମିସନ ନଥିଲା ତାଙ୍କର, ଆଡମିସନ କର ସାର୍। କେତେ ଥର ସାର୍ ସେ ଆସିଥିଲେ ଏମିତି କିଛି ଅଛି ସାର୍? ସେମିତି ତ ସେ ସବୁବେଳେ ପ୍ରାୟ ଆସନ୍ତି, ପ୍ରାୟ ବର୍ଷକୁ 2-3 ଥର ସେ ଆସନ୍ତି। ସବୁ ଡିପାର୍ଟମେଣ୍ଟ ବୁଲି ତାଙ୍କର ସୁଗାର ଅଛି, ବ୍ଲଡ୍ ପ୍ରେସର ଅଛି, ଆଉ ସେ ଗୋଡ଼ରେ ଯେଉଁ ଏନକାଉଣ୍ଟର ହେଇଥିଲା ସେ ଏନକାଉଣ୍ଟର ସେ ଇଞ୍ଜୁରୀ ଗୋଟେ ଅଛି, ସେ ଚିକିତ୍ସା ପାଇଁ ସେ ଆସନ୍ତି, ବାରମ୍ବାର ପ୍ରାୟ ଆସନ୍ତି। ସାର୍ ପ୍ଲାଷ୍ଟିକ ସର୍ଜରୀ କିଛି ରହିଥିଲା ସେଇଟା ସେ ଆଉଟଡୋର ଟିକେଟା ନଦେଇଥିଲେ ଜାଣି ହେବନି, କିନ୍ତୁ ବସିଲା କି ତାଙ୍କର ପ୍ଲାଷ୍ଟିକ ସର୍ଜରୀ ବାବଦରେ କୁହାହେଇଥିଲା। ସାର୍ ଆଉଟଡୋର ଟିକେଟ କିଛି ମିଳିଛି ସାର୍? ନାଇଁ, ଆଉଟଡୋର ଟିକେଟ ତ ସେ ତାଙ୍କ ପାଖରେ ରହିଯାଇଛି, ଆଉଟଡୋର ଟିକେଟ ଆମ ପାଖରେ ନାହିଁ। ରେଜିଷ୍ଟର କିଛି ନା ରେଜିଷ୍ଟର ଖାଲି ନାଁ ମିଳୁଛି, ଯେ ଶେଖ ହାଇଦର 58 ବର୍ଷ ମୁସଲିମ ଜଣେ ସତ୍ପଲଦେଲ ସମ୍ବଲପୁର ଆସିଲେ ଗୋଟେ ରେକର୍ଡ଼ଟା କରୁଛି। ପରାମର୍ଶ ଦିଆଯାଇଥିଲା ଯେ ଆପଣ ଚିକିତ୍ସା ଯଦି ଚାହାନ୍ତି ତାହେଲେ ଆପଣ କଟକ ଯାଇପାରନ୍ତି। ବିନା ରେଫରାଲ ଲେଟରରେ ବୁର୍ଲା ଭୀମସାରରୁ ଏସ୍ସିବି ମେଡିକାଲକୁ ଯାଇପାରିବ କି ଜଣେ? ବୁର୍ଲା ବିନା ରେଫରାଲ ଲେଟର ମାନେ କ'ଣ, ତାଙ୍କୁ ଗୋଟେ ଆଡ଼ଭାଇସଟା ଦିଆଗଲା, ଗୋଟେ ପରାମର୍ଶଟା ଦିଆଗଲା, ଏଇ ଚିକିତ୍ସା ପାଇଁ ତୁମେ ଏଠି ତ ସୁବିଧା ନାହିଁ, ଆଉ କେଉଁଠିକି ଯାଇପାର, ଖାଲି କଟକ ନାହିଁ, ସେ ଆପଲବି ଯାଇପାରନ୍ତି, ଦିଲ୍ଲୀ ଏମ୍ ଭୁବନେଶ୍ୱର ଏମ୍ସକୁ ଯାଇପାରନ୍ତି, କେଉଁଠି ଯାଇପାରୁଛି, ଏସ୍ସିବି ତ ଲେଖା ହେବନି, ତାଙ୍କୁ ଲେଖା ହେଇଥିବ ଯେ ଗୋଟେ ହାୟର ସେଣ୍ଟରକୁ ଯାଆନ୍ତୁ ବି ଲେଖା ହେଇଥିବ, ସେ ତାଙ୍କ ଇଚ୍ଛା ଯେଉଁଠି ଯାଇପାରିବେ। ସାର୍ କେବଳ ପରାମର୍ଶ, ସେ କ'ଣ ପରାମର୍ଶ? ପରାମର୍ଶ ସାର୍ ଯାଇପାରିବେ? ହଁ, ତ କାହିଁ ଯାଇପାରିବେ, ଏଇ କାମଟା ଏଇ ଚିକିତ୍ସାଟା ଉପଲବ୍ଧ ନାହିଁ, ଏଣୁ ଆପଣ ଆଉ କହିଥିବେ।